ବ୍ଲକ ନମ୍ବର ଛଅର ସ୍ଥାନୀୟ ମୌଳିକ ସମସ୍ୟାକୁ ନେଇ ଆଜି 11:15 ସମୟରେ ପାରଣ୍ଡା ଛକ ଓ କଟକ ପୁରୀ ବାଇପାସ୍ଠାରେ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାସ୍ତାରେ ଆମର ଅଞ୍ଚଳର ମୋ ଘର ରଘୁଗଡ଼, ମୁଁ ଏଠି ସବୁବେଳେ ଯାତାୟତ ରାସ୍ତା ଇଏ ମୋର, ମୁଁ ଏଠି ଦେଖେ ସବୁବେଳେ ଏଠି ରାହାଜାନୀ ଏବଂ ସୁନା ଚେନ୍ ଚୋରି, ଏଠି ବହୁତ ଲୋକ ମର୍ଣ୍ଣିଂୱାକ୍ଠୁ ଆରମ୍ଭ କରି ସବୁ ଜିନିଷ କରୁଛନ୍ତି, ସେ ଗୋଟେ ମୁଖ୍ୟ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ଏଠି ପେଟ୍ରୋଲ ପମ୍ପ ନାହିଁ, ରାତିରେ ଯଦି ଗୋଟେ କାହାର ପେଟ୍ରୋଲ ପମ୍ପ ଚାଲୁଛି, କିଏ ଗୋଟେ ପରିବାର ନେଇକି ଯାଉଛି, ସେ ଗୋଟେ କଟବା କେଉଁଠି ଗୋଟେ ପେଟ୍ରୋଲ ଟିକେ ସରିଗଲା ପରେ ଏଠି ଲୋକ ବହୁ ହଇରାଣ। ଏ ପାଣ୍ଡ୍ରା ଛକରୁ ଆମର ଇତିପୁର ପର୍ଯ୍ୟନ୍ତ ଏଠି ପେଟ୍ରୋଲ ପମ୍ପ ନାହିଁ, ଯାହାଟା ସମସ୍ୟା ହେଉଛି ବଡ଼ ସମସ୍ୟା। ଏବଂ ପେଟ୍ରୋଲ ସମସ୍ୟା ଏବଂ ଯାତ୍ରୀ ନିବାସ ଏବଂ ଶୌଚାଳୟ ସରକାରୀ ସହାୟତା ଏଠି ମିଳୁନାହିଁ, ଯାହା ପାଇଁ ଆଜି ଜିଲ୍ଲା କଂଗ୍ରେସ ତରଫରୁ ଏହା ଡାକରା ଦିଆଯାଇଛି। ସେଟା ଲୋକାଲ ଇସ୍ୟୁକୁ ନେଇକରି ଆଜିର ଆମର ବ୍ଲକ କଂଗ୍ରେସ ସଭାପତି ସୁଧର ବଳ ସିଂହଙ୍କ ଡାକରାରେ ଆଜିର ଏ ମୁଖ୍ୟ ଦାବି ହେଲା। ଆମର ଏପଟ ରୋଡ଼ରେ କୌଣସି ଗୋଟିଏ ବି ପେଟ୍ରୋଲ ଟାଙ୍କି ନାହିଁ, ଯାହାଦ୍ୱାରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତିରେ ଟୋଟାଲି ପୋଲିସ ପେଟ୍ରୋଲିଂର ବ୍ୟବସ୍ଥା ଏଠି ଏ ଏରିଆରେ ନାହିଁ, ଏହା ଏଇ ଏରିଆରେ ମାନେ ମ୍ୟାକ୍ସିମମ୍ ସ୍ନାଚିଂ ହେଉଛି, ତେଣୁ ସେଥିପାଇଁ ବି ଆମେ ଦାବି କରୁଛୁ ପୋଲିସ ପେଟ୍ରୋଲିଂ କରାଯାଉ ଏବଂ ଗୋଟେ ଯାତ୍ରୀ ବିଶ୍ରାମଗାର ଏ ରାସ୍ତାରେ କରାଯାଉ। ଏଇ ତିନୋଟି ମୁଖ୍ୟ ଦାବି ଆମର। ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।